କାଲି କି କ'ଣ ହେବ କହିପାରିବ? ସମୟ ଆସିଗଲାଣି କହୁଛ, କାଲି କି କ'ଣ ହେବ କହିବ? ବାବା କିଏ ଅଛି, କିଏ ଅଛି ଏଠାର? କାଲି କି କ'ଣ ଘଟିବ ବିଶ୍ୱରେ, ଭାରତରେ, ଓଡ଼ିଶାରେ ଏବଂ କଟକରେ? ଯଦି ଆପଣ କହୁଛନ୍ତି ସମୟ ଆସିନି, ତାହେଲେ ଆସିବ କେବେ? ପର୍ଟିକୁଲାର କହିବେ ନାହିଁ, ସଂକେତିକ ଅର୍ଥରେ କୁହନ୍ତୁ। ହଁ, ସେ କଥା କହିବ କହିବେ। ହଁ କୁହନ୍ତୁ, ଏଇଟା ତ କୌଣସି ଗ୍ରନ୍ଥରେ ଲେଖାଯାଇନି? ସବୁ ଗ୍ରନ୍ଥରେ ଅଛି, ଆପଣ ବିଲକୁଲ କିଛି ଜାଣିନାହାନ୍ତି ମାଳିକା ବିଷୟରେ। ଆପଣଙ୍କ ଛୁଆ ଲୋକ ଆପଣଙ୍କୁ ବିଶେଷ କିଛି କହୁନି, କେତେ କେତେ ଆପଣଙ୍କ ଭଳିଆ ମିଡ଼ିଆ ଆସିକି ଫେଲ୍ ମାରିକି ଯାଇଛନ୍ତି, ମୁଁ ତାଙ୍କୁ କିଛି କହେନି। କାହିଁକିନା ମହାପୁରୁଷ ଯେଉଁଟା ମନା କରିଛନ୍ତି କହିବା ଲାଗି, ତୁମେ ତାକୁ ଭାଇ ମିଡ଼ିଆରେ ସବୁଆଡ଼େ ପ୍ରଚାର କରୁଛ। ଅନେକ ଜାଗାରେ ଶିଷ୍ୟମାନଙ୍କୁ ମହାପୁରୁଷ ଶପଥ ଦେଇଛନ୍ତି, ଏଇ କଥା କୋଉଠିକି ଏହିମାନଙ୍କୁ କହିବ ନାହିଁ। ରହସ୍ୟ ଆଉ ରୋମାଞ୍ଚରେ ଭରପୁର ଏହି ପୀଠ ଯାହାର ନାଁ ହେଉଛି ବ୍ରହ୍ମଗାଦି। ଆଉ କ'ଣ କ'ଣ ରହିଛି ରହସ୍ୟ ରୋମାଞ୍ଚକର କଥା, ସିଧା ଜାଣିବା ବାବାଙ୍କଠାରୁ। ଯିଏ 30 ମସିହା ପର୍ଯ୍ୟନ୍ତ ଠୌରି ଗଲେ, କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏପର୍ଯ୍ୟନ୍ତ ପହଞ୍ଚିପାରିନି, ପହଞ୍ଚିବାର ପ୍ରୟାସ ବି କରିନାହାନ୍ତି। ଏକମାତ୍ର ପ୍ରୟାସ ଜାରି ରଖିଛି ସତ୍ୟମଞ୍ଜି ୟୁଟ୍ୟୁବ୍ ଚ୍ୟାନେଲ। ଆମେ ବର୍ତ୍ତମାନ ପହଞ୍ଚିଯାଉଛୁ ସେଇ ମାଳିକାବନ୍ତ ପୀଠରେ। ଭୟ କରିବି କାହିଁକି? ଭୟ କରିବି, ଏ ଦୁନିଆରେ ଏଭଳି ଶକ୍ତି ନାହିଁ ଆମମାନଙ୍କୁ ଅଟକେଇବା ଲାଗି, ଭୟ ଦେଖେଇବା ଲାଗି। ଆପଣଙ୍କ ଇଣ୍ଡିକେସନଟା କାହାକୁ ରହୁଛି ବୁଝିପାରିଲିନି, ଟିକେ ଖୋଲି କହିବେ କି? ଖାଲି ଏତିକି ହାତଟାକୁ ଏମିତି ଦେଖେଇଦେଲେ, କହିଲେ ଅଳ୍ପ ଦିନ ଭିତରେ ଜାଣିବୁ ମୁଁ କିଏ, ଯୋଗମାୟା ଆମ ସାଙ୍ଗରେ ଅଛନ୍ତି, ସାଙ୍ଗେ ସାଙ୍ଗେ ବେକକୁ ଧରିକି ବନ୍ଦ କରିଦେବେ, ଯେଉଁଟା ନ କହିବା କଥା କହିଦେବି।